ନମସ୍କାର ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରୁ। ଆଜି ମୁଁ ଆପଣ ସମସ୍ତଙ୍କୁ ଯେଉଁ କୋଭିଡ୍ର ଗୋଟେ ନୂଆ ଭେରିଏଣ୍ଟଟି ଦେଖାଯାଇଛି ଯାହାକୁ ସାଧାରଣତଃ ଆମେ କହୁଛୁ ଓମିକ୍ରନ୍ B.1.1.529 ଯେଉଁଟାକି ଜଣାଯାଉଛି କି ସାଉଥ୍ ଆଫ୍ରିକାରୁ ଦେଖାଯାଇଛି। ଗତ କିଛି ଦିନ ହେବ ଆପଣ ନ୍ୟୁଜ୍ରେ ଦେଖିଥିବେ ସ୍ପେଶାଲି ଫ୍ରମ୍ 9th of November ଇଟ୍ ଇଜ୍ ବିଙ୍ଗ୍ ଡିଟେକ୍ଟେଡ୍ ଇନ୍ ସାଉଥ୍ ଆଫ୍ରିକା। ସାଉଥ୍ ଆଫ୍ରିକାରେ କିଛି ଲୋକଙ୍କୁ, ତା ଛଡ଼ା ହଂକଂରେ, ତା ଛଡ଼ା ଇସ୍ରାଏଲ୍ରେ, ତେଣୁ ଧୀରେ ଧୀରେ ଏଇଟା ବହୁତ ବ୍ୟାପୁଛି। ତେଣୁ ଏଇ ଭେରିଏଣ୍ଟଟି କ'ଣ ଜଣାଯାଉଛି କି ଏଇ ଏଇଟା ବିଶେଷ କରିକି ଏଇଟା ଗୋଟେ ସାଉଥ୍ ଆଫ୍ରିକାନ୍ ଭେରିଏଣ୍ଟ, ୟାର ଯେଉଁ ଷ୍ଟ୍ରକ୍ଚର୍ଟା ଆମର ପୂର୍ବରୁ ଯେଉଁ ସାଉଥ୍ ଆଫ୍ରିକାନ୍ ଭେରିଏଣ୍ଟ ଦେଖାଯାଇଥିଲା ତା ସାଙ୍ଗେ ବହୁତ ମିଶୁଛି। ତା ମାନେ ଏଇଟା ଆମର ଯେଉଁ ଓରିଜିନାଲି ଯେଉଁ ଭାଇରସ୍ଟି ବାହାରିଥିଲା ଉହାନ୍ରୁ, ଆଲଫା ହଉ କିମ୍ବା ବିଟା ହଉ ଯେଉଁଟା ଇଂଲଣ୍ଡରୁ ବାହାରିଥିଲା, ତା'ଠାରୁ ଟିକେ ଅଲଗା। ତେଣୁ ବହୁତ ଗୁଡ଼ା ଗବେଷଣା ୟା ଉପରେ ବର୍ତ୍ତମାନ ଅଲରେଡି ଚାଲିସାରିଲାଣି। ମୁଁ ଆଜି କିଛିଟା ତଥ୍ୟ ୟା ବିଷୟରେ କହିବାକୁ ଚାହିଁବି। ବହୁତ ଜଣ ମାନେ WHO ର ଡକ୍ଟର କ୍ୟାଥରିନ୍ ସ୍ମଲୱୁଡ୍, ଡକ୍ଟର ଆଞ୍ଜେଲିକ୍ ସାଉଥ୍ ଆଫ୍ରିକାର, ଏମାନେ ସମସ୍ତେ କହିଛନ୍ତି କି ଏଇ ଯେଉଁ ପର୍ଟିକୁଲାର ଭେରିଏଣ୍ଟଟି ପୂର୍ବ ଭେରିଏଣ୍ଟରୁ ବହୁତ ବହୁତ ବେଶୀ ଇନଫେକ୍ସିୟସ୍। କିଛି ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ଏଇଟା ପ୍ରୋବେବ୍ଲି 500% ମୋର ଇନଫେକ୍ସିୟସ୍। ଇନଫେକ୍ସିୟସ୍ ମାନେ ଯେତେବେଳେ ଏଇଟା ଗୋଟେ ମଣିଷଙ୍କଠୁ ଆଉ ଗୋଟେ ମଣିଷଙ୍କ ଦେହରେ ଟ୍ରାଭେଲ୍ କରେ, ତା ମାନେ ବେଶୀ ଶୀଘ୍ର ଇଏ ଟ୍ରାନ୍ସମିଟ୍ ହେବ ଜଣଙ୍କ ବଡିରୁ ଆଉ ଜଣଙ୍କର। ଆଉ କେତେ ଶୀଘ୍ର ସେଇଟା କୁଡ୍ ବି 500, କୁଡ୍ ବି ଇଭେନ୍ ଲେସ୍ ଦେନ୍ ଦ୍ୟାଟ୍, ଆମେ ସେଇଟା ବର୍ତ୍ତମାନ ଜାଣିନେ। ତେଣୁ ଇଟ୍ସ ଭେରି ଇମ୍ପୋର୍ଟାଣ୍ଟ ଟୁ ନୋ କି ଆମେ ଜାଣିବା କି ଯେତେଗୁଡ଼ା ଏପର୍ଯ୍ୟନ୍ତ ଭେରିଏସନ୍ ହେଉଥିଲା ତା'ଠୁ ଏଇଟା ବେଶୀ ସାଂଘାତିକ ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ବହୁତ ଗୁଡ଼ା ତଥ୍ୟ ମାନେ ଗବେଷଣା ୟା ଉପରେ ଚାଲିଛି ବର୍ତ୍ତମାନ। କିଛିଟି ସଠିକ୍ ତଥ୍ୟ ତ ଆସିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି କି ଏଇଟା ମେ ବି ପୂର୍ବଠୁ ଡେଡ୍ଲି ସାବ୍ୟସ୍ତ ହେଇପାରେ। ତା ମାନେ ଯେଉଁମାନଙ୍କୁ ପୂର୍ବରୁ କୋଭିଡ୍ ଇନଫେକ୍ସନ୍ ହେଇଥିଲା ତାଙ୍କର ଗୋଟେ ରି ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ବଢ଼ିଯାଇଛି। ତେଣୁ ଏଠି ଏଠି ଗୋଟେ ଜିନିଷ ବହୁତ ଜରୁରୀ ଜାଣିବା କି ସାଉଥ୍ ଆଫ୍ରିକାରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟି ବହୁତ ସ୍ଲୋ ଚାଲିଛି। ଓନ୍ଲି 6% ଅଫ୍ ଦେୟାର ଟୋଟାଲ୍ ପପୁଲେସନ୍ ଇଜ୍ ବିନ୍ ଭ୍ୟାକ୍ସିନେଟେଡ୍। ଆପଣ ଭାବନ୍ତୁ 6% ଭ୍ୟାକ୍ସିନେସନ୍ ହେଇଛି ତାଙ୍କର ଦେଶରେ, ଆଉ ଏଇଥିପାଇଁ ବୋଧହୁଏ ମାନେ ସେଠି ଭାଇରସ୍ଟି ଏତେ ଦୂର ମ୍ୟୁଟେଟ୍ କରିପାରିଛି। ଆଉ ଜଣାଯାଉଛି କି ଏଇ ଏଇ ଯେଉଁ ମ୍ୟୁଟେସନ୍ରେ 32 ଜାଗାରେ ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ହେଇଛି। ତ ଏଇସବୁ ତଥ୍ୟରୁ ମାନେ ଆମେ ଜାଣିବା କି ମେ ବି ଏଇ ଜିନିଷଟି ଆହୁରି ବେଶୀ ସାଂଘାତିକ ପ୍ରୁଫ୍ ହେଇପାରେ। ତେଣୁ ମୋର ଆପଣମାନେ ସମସ୍ତଙ୍କୁ ନିବେଦନ କି ଯଥାଶୀଘ୍ର ହେଇପାରୁଛି ଆପଣଙ୍କର ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଆଉ ଯେମିତି ଆପଣ ସୋସିଆଲ୍ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହାତ ଧୋଇବା ପାଳନ କରିଆସୁଥିଲେ ସେମିତି ପାଳନ କରନ୍ତୁ। କାହିଁକି ନା କିଛି ଦିନ ତଳେ ଏଇଟା ସାଉଥ୍ ଆଫ୍ରିକାରେ ଥିଲା, ଧୀରେ ଧୀରେ ଏଇଟା ହଂକଂରେ ବ୍ୟାପିଲା, ଇସ୍ରାଏଲ୍ରେ ଗଲା, ବର୍ତ୍ତମାନ କାଲି ସୁଦ୍ଧା ବ୍ରିଟେନ୍ରେ ନଥିଲା, କିନ୍ତୁ ଆଜି ଜଣାପଡ଼ୁଛି କି ବ୍ରିଟେନ୍ରେ ବି 2ଟା କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ନେଦରଲ୍ୟାଣ୍ଡରେ ବି ବହୁତ କେସେସ୍ ଡିଟେକ୍ଟ ହେଇଗଲାଣି, ବେଲଜିୟମ୍, ଜର୍ମାନୀ, ମାନେ ବହୁତ ଶୀଘ୍ର ଏଇଟା ବ୍ୟାପୁଛି। ଇନଫ୍ୟାକ୍ଟ ବେଲଜିୟମ୍ରେ ଯେଉଁ କେସେସ୍ଟି ଡିଟେକ୍ଟ ହେଇଛି ସେ ଗୋଟେ ଅନ୍ଭ୍ୟାକ୍ସିନେଟେଡ୍, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ଦେହରେ ଡିଟେକ୍ଟ ହେଇଛି। ସିମ୍ପଟମ୍ ୱାଇଜ୍ ମାନେ ଜଣାଯାଉଛି କି ଯେଉଁ ଆଫ୍ରିକାରେ ଡକ୍ଟର ଆଞ୍ଜେଲିକ୍ କହିଛନ୍ତି କି ପୂର୍ବର ଆମର ୟା ପୂର୍ବର ଯେଉଁ କୋଭିଡ୍ରେ ଯେମିତି ଆପଣ ଜାଣିଛନ୍ତି ଲସ୍ ଅଫ୍ ଟେଷ୍ଟ ଆଣ୍ଡ ସ୍ମେଲ୍, ମାନେ କୋଭିଡ୍ଟା ହେଇଗଲେ ଆପଣଙ୍କୁ ଖାଇବାର ଟେଷ୍ଟ ଜଣାପଡ଼ୁନଥାଏ, ତ ସେଇ ଜିନିଷଟି ଏଇ ଏଇ ଯେଉଁ ନୂଆ ଭେରିଏଣ୍ଟରେ ଦେଖାଯାଉ ନାହିଁ ବୋଲି ସେ କହୁଛନ୍ତି। ତା ମାନେ ୟାର ଯେଉଁ ଲକ୍ଷଣଟା ଟିକେ ଡିଫରେଣ୍ଟ ଆମ ପୂର୍ବ ଭେରିଏଣ୍ଟ ଅପେକ୍ଷା। ଏଇ ଏଇ ଭେରିଏଣ୍ଟରେ ଥକାନ ମାନେ ଫେଟିକ୍ ମାନେ ବଡି ଏକ୍ଟା ବହୁତ ବେଶୀ ହେଉଛି, ଆଉ ଯେଉଁ କାଶ ହେଉଥିଲା ମାନେ ୟାର ପୂର୍ବ ଭେରିଏଣ୍ଟରେ ସେତେ ଦୂର କାଶଟା ହେଉନି। ତେଣୁ ଏଇ ଯେଉଁ କିଛି କିଛି ଜିନିଷ ବାହାରକୁ ଆସିଛି ମାନେ ସେଇଟା ଆମର ଜାଣିବା ବହୁତ ଉଚିତ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଜାଣିବା ଉଚିତ କି ଏଇ ଭେରିଏଣ୍ଟଟି ବହୁତ ବହୁତ ବେଶୀ ଇନଫେକ୍ସିୟସ୍ ହେବାର ଚାନ୍ସେସ୍ ଅଛି। WHO ଅଲରେଡି ୟାକୁ ନାଁ ଦେଇସାରିଲାଣି ଗୋଟେ ଭେରିଏଣ୍ଟ ଅଫ୍ କନ୍ସର୍ନ, ମାନେ ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସେମିତି କୋଭିଡ୍ କଟକଣା ମାନିକି ଚାଲନ୍ତୁ। ନମସ୍କାର।